ଉତ୍ତର ପ୍ରଦେଶର ଏକ ସରକାରୀ ସ୍କୁଲରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବିଳମ୍ବରେ ସ୍କୁଲ ଆସିବା କାରଣରୁ ସ୍କୁଲର ପ୍ରିନ୍ସିପାଲ ଜଣେ ଶିକ୍ଷୟିତ୍ରୀଙ୍କୁ ଚପଲରେ ଖୁବ୍ ପିଟିଛନ୍ତି। ପ୍ରିନ୍ସିପାଲ ଜଣକ ଏତେ ରାଗି ଯାଇଥିଲେ ଯେ ସ୍କୁଲରେ ହିଁ ପିଲାମାନଙ୍କ ସମ୍ମୁଖରେ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦୟ ଭାବେ ପିଟି ଚାଲିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଅନ୍ୟମାନେ ବିରୋଧ କରିଥିଲେ ମଧ୍ୟ ପ୍ରିନ୍ସିପାଲ ଜଣକ ଆଦୌ କାହାରି କଥା ଶୁଣିନଥିଲେ। ଏବେ ଘଟଣାର ପୁରା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣା ଘଟିଛି ଲକ୍ଷ୍ମୀପୁର ଖେରି ଜିଲ୍ଲାର ମହଙ୍ଗୁ ଖେଡ଼ା ସ୍କୁଲରେ। ତେବେ ଏହି ଘଟଣା ପରେ ସମ୍ପୃକ୍ତ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ନିଲମ୍ବିତ କରିଦିଆଯାଇଛି। ଜିଲ୍ଲା ବେସିକ୍ ଶିକ୍ଷା ଅଧିକାରୀ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ସୂଚନା ମୁତାବକ ଭାଇରାଲ ଭିଡ଼ିଓ ଆଧାରରେ ପ୍ରିନ୍ସିପାଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ରିପୋର୍ଟ ମୁତାବକ ଜଣେ ଶିକ୍ଷୟିତ୍ରୀ 10 ମିନିଟ୍ ବିଳମ୍ବରେ ସ୍କୁଲରେ ପହଞ୍ଚିବାରୁ ପ୍ରିନ୍ସିପାଲ ଅଜିତ ବର୍ମା ହଠାତ୍ ରାଗିଯାଇଥିଲେ। ଏହାପରେ ସେ ଶିକ୍ଷୟିତ୍ରୀଙ୍କୁ ଚପଲରେ ନିର୍ଧୁମ ପିଟିଥିଲେ। ଏହି ଘଟଣାବେଳେ ଅନ୍ୟ ଲୋକଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭାଇରାଲ ଭିଡ଼ିଓଟିରେ ଏ ସମସ୍ତ ଦେଖାଯାଇପାରିବ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଇଛି। ରିପୋର୍ଟ ସକାଳ ଖବର।